କଟକ ମଙ୍ଗଳାବାଗ ସ୍ଥିତ ଆଲଫା ହେଲ୍ଥ କେୟାରରେ ବେଆଇନ ଲିଙ୍ଗ ନିରୂପଣ ଘଟଣାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଏହି ରାକେଟ ଠାବ ହେବା ପରେ ଏହାର ଚେର ଖୋଜୁଛି ପୋଲିସ। ଏହାରି ଭିତରେ ପୋଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଏହି ରାକେଟରେ ସାମିଲ ଥିବା ଲୋକେ ଭ୍ରୂଣର ଲିଙ୍ଗ ନିରୂପଣ ପାଇଁ ବ୍ୟବହାର କରିଥିଲେ ପୋର୍ଟେବୁଲ ଅଲ୍ଟ୍ରାସାଉଣ୍ଡ ମେସିନ। ଖାଲି କ୍ଲିନିକ ନୁହେଁ, କ୍ଲିନିକ ବାହାରେ ମଧ୍ୟ ଲୋକଙ୍କୁ ଜଗାଉଥିଲେ ସର୍ଭିସ। ସହରର ବିଭିନ୍ନ ସ୍ଥାନରେ ଲୁଚା ଚୋରାରେ ଭ୍ରୂଣର ଲିଙ୍ଗ ନିରୂପଣ କାର୍ଯ୍ୟ ଯୋଗାଉଥିଲେ ଏଥିରେ ଲିପ୍ତ ଥିବା ନକଲି ଡାକ୍ତର। ଏମାନେ ଲୋକଙ୍କ ଘରକୁ ଯାଇ ସେମାନଙ୍କୁ ଡୋର୍ ଷ୍ଟେପ୍ ସର୍ଭିସ ଦେଉଥିଲେ। ଏଥିପାଇଁ ସେମାନେ ବ୍ୟବହାର କରୁଥିଲେ ପୋର୍ଟେବୁଲ ଅଲ୍ଟ୍ରାସାଉଣ୍ଡ ମେସିନ। ଭ୍ରୂଣ ଚିହ୍ନଟ ପାଇଁ ଆଗ୍ରହୀ ଥିବା ଲୋକଙ୍କ ବାବଦରେ ସୂଚନା ସଂଗ୍ରହ କରି ସେମାନଙ୍କୁ କରୁଥିଲେ ଟାର୍ଗେଟ। ଯେହେତୁ ବିନା ଲାଇସେନ୍ସରେ ଏଗୁଡ଼ା ଚାଲୁଛି, ଇଭେନ୍ ଲୋକଙ୍କ ଘରେ ଯାଇକି ଏମାନେ କରିଦେଇକି ଆସୁଛନ୍ତି ବୋଲି ଆମେ ଯାହା ମାନେ ଫୋନ୍ ଆସୁଛି ଆମକୁ, ତେଣୁ ଆମେ ଆମର ଆମର ରେଡ୍ ହୁଏ ଯେଉଁ ଜାଗାରେ ଧର ଗୋଟେ ଲୋକଟା ବୋର୍ଡ ନିଜର କରିଛି, ଖାଲିଟାରେ ଗୋଟେ ଲୋକର ଘରେ ଯାଇକିନା କରିଦେଇକି ପଳେଇ ଆସୁଛନ୍ତି, ତେଣୁ ଆମେ ସେଇଥିପାଇଁ ଆମର ବି ହାତ କ୍ରସ୍ଡ ଅଛି। ଗୋଟେ ଲୋକ ଆମେ ହଠାତ୍ ଜଣଙ୍କ ଘର ଭିତରେ ପଶିଯିବାଟା ତ ଠିକ୍ ହେଉନି, ତେଣୁ ସେଇଥିପାଇଁ ସେମାନେ ଖସି ଯାଉଛନ୍ତି। ସେପଟେ ଆଲଫା ହେଲ୍ଥ କେୟାରରେ ଲିଙ୍ଗ ନିରୂପଣ ମାମଲାରେ ଗିରଫଦାରୀ ସଂଖ୍ୟା 4କୁ ପହଞ୍ଚିଛି। ସମ୍ପୃକ୍ତ ସଂସ୍ଥାର 2 ଜଣ କର୍ମଚାରୀ ପୂର୍ବରୁ ଗିରଫ ହୋଇସାରିଥିବା ବେଳେ ଗତକାଲି 2 ଜଣ ଦଲାଲଙ୍କୁ ମଧ୍ୟ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ମିଳିଥିବା ସୂଚନା ମୁତାବକ ଗିରଫ ହୋଇଥିବା ଏହି 2 ଦଲାଲ ସ୍ଥାନୀୟ ଅଞ୍ଚଳରେ ଏକ ଔଷଧ ଦୋକାନ ଏବଂ ଏକ ଡାଏଗ୍ନୋଷ୍ଟିକ୍ ସେଣ୍ଟର ଚଳାଉଥିଲେ ଏବଂ ପ୍ରତି କେସ୍ ପିଛା 3,500 ଟଙ୍କା କମିଶନ ନେଇ ଲୋକଙ୍କୁ ଆଲଫା ହେଲ୍ଥ କେୟାର ପହଞ୍ଚାଉଥିଲେ। ତେବେ କଟକ ସମେତ ରାଜ୍ୟର 10ଟି ଜିଲ୍ଲାରେ ଥିବା ଅସଂଖ୍ୟ ଦଲାଲଙ୍କ ଜରିଆରେ ଏହି ରାକେଟ କାମ କରୁଥିବା ଜଣାପଡ଼ିବା ପରେ ଏବେ ଜିଲ୍ଲା ବାହାରକୁ ଯାଇ ତଦନ୍ତ କରିବା ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ। ତେବେ ଏନେଇ ପୋଲିସ ନିଜସ୍ୱ ଗୁଇନ୍ଦା ତଥ୍ୟ ସଂଗ୍ରହ କରୁଛି ଏବଂ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି। ମଙ୍ଗଳାବାଗରେ ଆମର ଯେଉଁ ସେକ୍ସ ଡିଟର୍ମିନେସନ୍ ରାକେଟ ଗୋଟେ ଡିଟେକ୍ଟ ହୋଇଥିଲା, ସିଏ କେସ୍ରେ ଆମକୁ ଜଣାପଡ଼ିଥିଲା କି ତା'ର ଚେର ଅଲଗା ଜିଲ୍ଲାକୁ ବି ଲମ୍ବେଇଛି। ଏହା ଭିତରେ କେତେ ଲୋକଙ୍କର ନାମ ଆମକୁ ଜଣାପଡ଼ିଛି, ଯେଉଁମାନେ କି ଦଲାଲ ହିସାବରେ କାମ କରୁଥିଲେ ସେ ମାନେ ଗାଁ ଅଞ୍ଚଳରୁ ଲୋକଙ୍କୁ ଏଠିକୁ ପଠାଉଥିଲେ ଆର୍ ଏଠି ତାଙ୍କର ଇଏ ସେକ୍ସ ଡିଟର୍ମିନେସନ୍ କରାଉଥିଲେ। ରାଜ୍ୟ ବାହାରେ ଏବେ ଯାଏଁ କିଛି ଜଣାପଡ଼ିନି, ଇନ୍ଭେଷ୍ଟିଗେସନ୍ ଚାଲୁଛି ଆର୍ ଯଦି କିଛି ଥିବ ଆମେ ବାହାରକୁ ମଧ୍ୟ ଟିମ୍ ପଠାଇବୁ ଆର୍ ଇମିଡ଼ିଏଟ୍ଲି ଯିଏ ଯିଏ ବି ତା ଭିତରେ ଇନଭଲ୍ଭ ଅଛି ସମସ୍ତଙ୍କୁ ଆରେଷ୍ଟ କରିବୁ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।